नमस्कार फ्रेंड, आपण समस्तंकु टेक विज्ञान चैनल रे स्वागत। फ्रेंड, आज मु आपणकु लेंबो माध्यम रे केमिति वशीकरण करि परिबे से विषय रे कहिबाकु जाउछि। तो फ्रेंड, एटा अति चमत्कार भाव रे काम करै थाय, तेनु आपण यहाकु प्रयोग करिके देखंतु। एटा उभय स्त्री पुरुष समस्त करि परिबे, एथिपई कोनसी बारण नाही। तो चलंतु देरी करिबा नाही, फटाफट स्टार्ट करिबा भिडियो। ता पूर्व फ्रेंड, आपण समस्तंकु मोर गोटे अनुरोध, आपण जदि आम चैनलकु प्रथम थोर देखुछंती ताहाले निश्चय सब्सक्राइब कर रखंतु, ता सहित बेल नोटिफिकेशन मध्ये ऑन करंतु। आउ जो फ्रेंड मानको ताबिज दरकार से माने 121 टंका पे करंतु फोन पे, गूगल पे किंबा पेटीएम रे। किंतु फ्रेंड, आपण सेही जितेबेले पैसा सेंड करिवे से समय आपण आपनको मोबाइल नंबर सेंड करिवे, बुझिले। तापर जो समय मु आपनको सेही ताबिज सेंड करिवे से समय आपनको फोन करिवे एवं आपनको फुल एड्रेस डिटेल नै जिवे, तापर मु आपनको सेंड कर देबी। तो फ्रेंड देखंतु, डिस्क्रिप्शन रे लिंक अछि, आपण केमिति सेठी पैसा पठेबे, तार अकाउंट नंबर अछि, आईएफएससी कोड अछि एवं नाम मध्ये अछि, डिस्क्रिप्शन रे सब किछि दे दैछि। तो फ्रेंड चलंतु स्टार्ट करिवा वीडियो। तो फ्रेंड, यही वशीकरण निमित्त आपको सर्वप्रथमें चारोटी लेंबू दरकार पड़े, बुझे। यहाँ केवल शनिवार दिन ही आप लेंबू संग्रह करेंगे। तापर फ्रेंड, आप जहाँ वशीकरण करने चाहते से स्त्री हो वा पुरुष हो, तहार मुंडर बाल दरकार पड़े, बुझे। तापर आप से सब संग्रह करें। तापर आप कुंकुम आवश्यक पड़े, एथपाई कुंकुम कुंकुम समस्ते जानते, जो झील मैंने चिता लगाती सहीटा को कुंकुम कहुए, जोटा कि नाली रंगर से कुंकुम आपको दरकार पड़े। तो ଆପଣ ସେଇ ଲେମ୍ବୁ ଏବଂ କୁଙ୍କୁମ ତ ଆଣିଲେ, ତା ସହିତ ମୁଣ୍ଡର ବାଳ ମଧ୍ୟ ସଂଗ୍ରହ କରିଲେ। ଏବେ ଆପଣ କରିବେ କ'ଣ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ ଲେମ୍ବୁ ନିଅନ୍ତୁ, ବୁଝିଲେ। ତାପରେ ଏଠି କ'ଣ କରିବେ, ଗୋଟିଏ ଲେମ୍ବୁରେ ସ୍ୱାସ୍ତିକ ଚିହ୍ନ, ବୁଝିଲେ। ମୁଁ ଆପଣଙ୍କୁ ପେନ୍ରେ କରିକି ଦେଖୁଛି, ଆପଣ ମୟୂର ପଙ୍ଖ ମାଧ୍ୟମରେ କୁଙ୍କୁମ ସାହାଯ୍ୟରେ ଲେଖିବେ ଗୋଟିଏ ସ୍ୱାସ୍ତିକ, ବୁଝିଲେ। ସ୍ୱାସ୍ତିକ ଲେଖନ୍ତୁ, ଲେଖିବେ, ମୁଁ ଲେଖିକି ଦେଖୁଛି। ହେଲା, ଗୋଟିଏ ସ୍ୱାସ୍ତିକ ଚିହ୍ନ ଲେଖିଲେ, ବାସ୍ ଏଠି ଗୋଟିଏ ଲେଖିବେ। ତାପରେ ନେକ୍ସଟ ଆଉ ଗୋଟିଏ ଲେମ୍ବୁ ନିଅନ୍ତୁ, ସେଠି ଆପଣ ଦୁଇଟି ସ୍ୱାସ୍ତିକ ଚିହ୍ନ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡ, ଇଏ ସ୍ୱାସ୍ତିକ ଚିହ୍ନ ଉଲ୍ଟା ହେବ ନାହିଁ, ଯେମିତି ବୁଝିଲେ, ଉଲ୍ଟା କରିବେ ନାହିଁ କେବେ ମଧ୍ୟ। ହେଲା, ଏଠି ଗୋଟେ ଲେଖିଲେ, ତାପରେ ଏପଟେ ଉଲ୍ଟେଇବେ, ତାପରେ ଏପଟେ ଗୋଟେ ଲେଖିବେ ସ୍ୱାସ୍ତିକ, ବୁଝିଲେ। ମୁଁ ପେନ୍ରେ ଲେଖିଦେଉଛି ଫ୍ରେଣ୍ଡ, କାରଣ କୁଙ୍କୁମ ମୁଁ ବ୍ୟବହାର କରିବି ନାହିଁ, କାରଣ ମୁଁ ତ କୌଣସି ଲୋକ ବଶୀକରଣ କରୁନାହିଁ ନା, ସେଥିପାଇଁ ବ୍ୟବହାର କରୁନାହିଁ, ବୁଝିଲେ। ଏଠି ଦୁଇଟା, ବୁଝିଲେ, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ହେଲା। ତାପରେ ଆଉ ଗୋଟେ ଲେମ୍ବୁରେ ଆପଣ ତିନୋଟି ସ୍ୱାସ୍ତିକ ଚିତ୍ର କରିବେ, ବୁଝିଲେ। ତିନୋଟି ସ୍ୱାସ୍ତିକ ଚିହ୍ନ କରିବେ, ହେଲା। ତିନୋଟି ସ୍ୱାସ୍ତିକ ଚିହ୍ନ, ପେନ୍ ତ ଲେମ୍ବୁ ଉପରେ ଚାଲିବ ନାହିଁ ନା, ହେଲା। ତିନୋଟି ସ୍ୱାସ୍ତିକ ଚିହ୍ନ କରିଦେବେ ଆଉ ଗୋଟେ ଲେମ୍ବୁରେ, ହେଲା। ଦେଖନ୍ତୁ, ତିନୋଟି ହେଲା ଏଠି, ବାସ୍ ଏ ଲେମ୍ବୁ ଗଲା। ଏବେ ରହିଲା ଲାଷ୍ଟ ଲେମ୍ବୁ, ଚାରି ନମ୍ବର। ଏଠି ଆପଣ ଚାରୋଟି ସ୍ୱାସ୍ତିକ ଚିହ୍ନ ଆଙ୍କିବେ, ବୁଝିଲେ। ଗୋଟିଏ ହେଲା, ଚାରୋଟି। ଫ୍ରେଣ୍ଡ, ଏଠି ପେନ୍ ଲାଗୁନାହିଁ, ସେଥିପାଇଁ ଆପଣ ଯେଉଁ ଲାଷ୍ଟ ଲେମ୍ବୁରେ ଚାରୋଟି ସ୍ୱାସ୍ତିକ ଚିହ୍ନ ଆଙ୍କିବେ। କିନ୍ତୁ ଆପଣ ଏକଠୁ ଆରମ୍ଭ କରିବେ, କେବେ ମଧ୍ୟ ମଝିରେ ଦୁଇ ତିନି ନମ୍ବର ଆରମ୍ଭ କରିବେ ନାହିଁ, ପ୍ରଥମେ ଏକରୁ ଷ୍ଟାର୍ଟିଂ କରିବେ ଆଉ ଚାରି ନମ୍ବର ପର୍ଯ୍ୟନ୍ତ, ହେଲା। ଏବେ ହେଲା, ଏଠି ଫ୍ରେଣ୍ଡ ଲାଷ୍ଟ ଲେମ୍ବୁରେ ଆପଣ ଚାରୋଟି ସ୍ୱାସ୍ତିକ ଚିହ୍ନ ଆଙ୍କିବେ। ତାପରେ ଫ୍ରେଣ୍ଡ, ଏଇଟା ଆପଣ ଏବେ କରିବେ କ'ଣ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା। ଏହି ଲେମ୍ବୁକୁ ଏବେ ଆପଣ କରିବେ କ'ଣ, ବୁଝିଲେ। ଆପଣ ସ୍ୱାସ୍ତିକ ଚିହ୍ନ ତ ଆଙ୍କିଦେଲେ, ଏବେ କରିବେ କ'ଣ, ଦେଖନ୍ତୁ। ଆପଣ ଯେଉଁ ପୁରୁଷ ହେଉ କିମ୍ବା ସ୍ତ୍ରୀର ବାଳ ସଂଗ୍ରହ କରିଥିବେ, ବୁଝିଲେ, ବୁଝିଲେ। ତ ସେହି ବାଳ ଆପଣ କ'ଣ କରିବେ, ଏହି ମଝିରେ ଯେମିତି ରହିବ ସେହି ବାଳକୁ ଟିକିଏ ଆଣିବେ, ଏମିତି ଚାରୋଟି ଲେମ୍ବୁକୁ ଏମିତି ରଖିଦେବେ ଗୋଟିଏ ଜାଗାରେ। ତାପରେ ସେହି ବାଳକୁ ଆପଣ ରଖିବେ ଏହା ମଝିରେ, ତାପରେ କିଛି ସେଠି ଆପଣ କ'ଣ କରିବେ, ଅରୁଆ ଚାଉଳ ଏହି ଲେମ୍ବୁ ଉପରେ ପକାଇବେ, ଅରୁଆ ଚାଉଳ। ତାପରେ ଆପଣଙ୍କ ଗାଁରେ ଯଦି ଚାରି ଛକିଆ, ବୁଝିଲେ, ଚାରି ଛକିଆ ଜାଗା ଅଛି, ତାହେଲେ ଆପଣ ସେହି ସ୍ଥାନକୁ ଚାଲିଯିବ, ବୁଝିଲେ। ତାପରେ ସେହି ସ୍ଥାନକୁ ଯାଇକି ଆପଣ ସେହି ଚାରି ଛକ ମଝିରେ, ବୁଝିଲେ, ଆପଣ ଗୋଟିଏ ଗାତ କରିବେ, ଗାତ କରିବେ ଏବଂ ପୁଣି ଆପଣ ଏହି ଲେମ୍ବୁକୁ ଯେମିତି ଥିଲା ସେମିତି ଚାରୋଟି କେମିତି ରଖିଦେବେ,
ତା ମଝିରେ ପୁଣି ସେଇ ମୁଣ୍ଡର ବାଳ ଥିବ ସେଇଟାକୁ ରଖିଦେବେ ଏବଂ ପୁଣି ଅରୁଆ ଚାଉଳ ପକାଇକି ତାକୁ ପୋତିଦେବେ, ବୁଝିଲେ, ପୋତିଦେବେ। ଆଉ ଆପଣ କିଛି କରିବେ ନାହିଁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଘରକୁ ଚାଲି ଆସିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆପଣ ରାତ୍ରି ସମୟରେ କରିବାକୁ ପଡ଼ିବ, ଆଉ ରାତ୍ରି ସମୟ ଏମିତିକି ଆପଣ ଯେଉଁ ସମୟରେ ମଧ୍ୟ କରିପାରନ୍ତି, କିନ୍ତୁ ଏମିତି ସମୟ ଆପଣ ବାଛନ୍ତୁ ଯେଉଁ ସମୟରେ କି ଆପଣ ଏହି ଟୋଟକା କରୁଥିବା ସମୟରେ କେହି ବ୍ୟକ୍ତି ଆପଣଙ୍କୁ ଯେମିତି ନ ଦେଖିବେ, ବୁଝିଲେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖିଦିଅନ୍ତି ତାହେଲେ ଏହାର କୌଣସି କାମ ପ୍ରଭାବ ଦେବ ନାହିଁ, ବୁଝିଲେ ଫ୍ରେଣ୍ଡ। ତେଣୁ ଯେଉଁ ସମୟରେ କି କୌଣସି ବ୍ୟକ୍ତି ଆପଣଙ୍କୁ ଦେଖିପାରିବ ନାହିଁ, କଥା ହୋଇପାରିବ ନାହିଁ, ସେହି ସମୟରେ ହିଁ ଆପଣ ଏହି ତନ୍ତ୍ର ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣ ଝିଅ ହେଲେ ପୁଅର ବାଳ ଆଣିବେ ଏବଂ ପୁଅ ହେଲେ ଝିଅର ବାଳ ଆଣିବେ, ବୁଝିଲେ। ତାପରେ ସେହି ବାଳକୁ ୟା ମଝିରେ ହିଁ, ୟା ମଝିରେ ଦେଖୁଛନ୍ତି ତ, ୟା ମଝିରେ ରଖିବେ ଏବଂ ଯେଉଁ ଗାତ କରିଥିବେ ସେ ଗାତରେ ଏମିତି ଏକା ରଖିଦେବେ। ତାପରେ ପୋତିଦେବେ ମାଟି, ତାପରେ ଆପଣଙ୍କ ଇଚ୍ଛା ଧୂପ ଦୀପ ଇତ୍ୟାଦି ଦେଇପାରିଲେ ପାରନ୍ତୁ, ନହେଲେ ନାହିଁ। ତାପରେ ଆପଣ ଏକ ତ ପୋତାପୋତି କରିଦେବେ, ତାପରେ ଘରକୁ ଚାଲି ଆସିବେ। ଆଉ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ଆପଣ ଚାରିଥର ଡାକିବେ, ବୁଝିଲେ, ବେଶୀ ଜୋରରେ ନାହିଁ, ଆରାମସେ ଡାକିବେ। ଯେଉଁ ବ୍ୟକ୍ତି ଧରିନ୍ଦ ସ୍ତ୍ରୀ ହେଲା ସ୍ତ୍ରୀର ନାମ, ପୁରୁଷ ହେଲେ ପୁରୁଷର ନାମ, ଯାହାର ନାମ ମଧ୍ୟ ଡାକିବେ ଚାରିଥର। ତାପରେ ଦେଖିବେ ଫ୍ରେଣ୍ଡ, ଯଦି ଆପଣ ଏହି ତନ୍ତ୍ରଟି ରାତ୍ରି ସମୟରେ ପ୍ରୟୋଗ କରୁଛନ୍ତି ତାହେଲେ ଦେଖିବେ ସକାଳେ ସେ ଆପଣଙ୍କ ଆପଣ ନ ଉଠୁଣୁ ଆପଣଙ୍କ ଘର ସାମ୍ନା, ମାନେ ଆପଣଙ୍କ ସାମ୍ନାରେ ସେ ଆସିକି ଆପଣଙ୍କୁ କହିବ ତାହାର ମନର କଥା। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ଖାସ୍ ଆକର୍ଷଣ କାର୍ଯ୍ୟ ପାଇଁ କରାଯାଇଥାଏ, ଯେଉଁମାନେ କି ବହୁତ ଦୂର ଅଧିକାଂଶ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରେମିକା ପ୍ରେମିକ ଏସବୁ ଦୂରକୁ ଚାଲିଯାଇଥାନ୍ତି, ସେମାନେ ଏହି ପ୍ରକ୍ରିୟା ଦ୍ୱାରା ଯେକୌଣସି ଲୋକକୁ ଆକର୍ଷଣ କରାଯାଇଥାଏ। ତେଣୁ ଫ୍ରେଣ୍ଡ, ଆପଣ ଯଦି ଏହାଦ୍ୱାରା ବଶୀକରଣ ଉଭୟ ଆକର୍ଷଣ ସବୁ କରାଯାଇପାରେ। ତେଣୁ ଫ୍ରେଣ୍ଡ, ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଲଭ୍ ସକ୍ସେସ୍ ହେଉନାହିଁ, ତାହେଲେ ଏହି ଟୋଟକା ନିଶ୍ଚୟ ସମାଲ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି କାର୍ଯ୍ୟ ଯାହାକି ବଶୀକରଣ ନିମନ୍ତେ କରୁଥିବେ ସେସବୁ ସଫଳ ହୋଇଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିଗଲେ। ଯଦି ଆଉ ଅଧିକ ଜାଣିବା ପାଇଁ ହେଲେ ଫ୍ରେଣ୍ଡ, ଆପଣ ଆମର ଫେସବୁକ୍, ଇନଷ୍ଟାଗ୍ରାମ, ତାପରେ ଆମର ୱେବସାଇଟ୍ରେ ମଧ୍ୟ ଫଲୋ କରିପାରନ୍ତି କିମ୍ବା କମେଣ୍ଟରେ ଲେଖିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡ, କମେଣ୍ଟ ତ ମୁଁ ଅଧିକାଂଶ ରିପ୍ଲାଏ ଦେଇପାରୁନାହିଁ, ସେଥିପାଇଁ କ୍ଷମା କରିବେ, କାରଣ ସମସ୍ତେ ଗୋଟିଏ କଥା ପଚାରିଲେ ତ ସମସ୍ତଙ୍କୁ ଗୋଟିଏ କଥାର କମେଣ୍ଟ ରିପ୍ଲାଏ ଦେଇ ହେବ ନାହିଁ ନା। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣ ଯେଉଁଟାକି ମେନ୍ କଥା ସେଇଟା ଯଦି ପଚାରିବେ ବୋଲେ ମୁଁ ନିଶ୍ଚୟ ରିପ୍ଲାଏ କରିବି। ଓକେ, ରହିଲି ଫ୍ରେଣ୍ଡ, ନମସ୍କାର।